ପିଜୁଳି ଗୋଟିଏ ଏଭଳି ଫଳ ଯାହାକୁ ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ପିଜୁଳି ସାରା ଦୁନିଆରେ ଗୋଟିଏ ଲୋକପ୍ରିୟ ଭାବେ ପରିଚିତ, କିନ୍ତୁ ଏହାର ପତ୍ର ପୋଷକ ତତ୍ତ୍ୱରେ ଭରପୁର ହେବା ସହ ଆଣ୍ଟି ଆକ୍ସିଡେଣ୍ଟରେ ମଧ୍ୟ ଭରପୁର ରହିଥାଏ। ଅନେକ ରୋଗ ପାଇଁ ପିଜୁଳି ପତ୍ର ପାରମ୍ପରିକ ଭାବରେ ବ୍ୟବହାର କରାଯାଏ। କ'ଣ ପିଜୁଳି ପତ୍ରରେ ହୋଇଥାଏ ଓଜନ ହ୍ରାସ? ତେବେ ଗବେଷଣା ଅନୁସାରେ ପିଜୁଳି ପତ୍ରରେ ପ୍ରସ୍ତୁତ ଚା ସେବନ କରିବା ଦ୍ୱାରା କିମ୍ବା ପିଜୁଳି ପତ୍ରକୁ ନିୟମିତ ଭାବରେ ଚୋପାଇ ଖାଇ ଉଷୁମ ପାଣି ସେବନ କରିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। କିଛି ମୂଷାଙ୍କୁ ନେଇ ହୋଇଥିବା ଗବେଷଣା ଅନୁସାରେ ପିଜୁଳି ପତ୍ରରେ ବ୍ଲଡ୍ ସୁଗାର ଓ କୋଲେଷ୍ଟ୍ରଲ ନିୟନ୍ତ୍ରିତ ହେବା ସାହାଯ୍ୟ କରିଥାଏ। ଏହା ଛଡ଼ା ଏଥିରେ ଥିବା ଆଣ୍ଟି ଆକ୍ସିଡାଣ୍ଟ ମଧ୍ୟ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗବେଷକଙ୍କ ମତରେ ନିୟମିତ ପିଜୁଳି ପତ୍ରରେ ଚା ପ୍ରସ୍ତୁତ କରି ସେବନ କରିବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ଦ୍ରୁତ ଗତିରେ ନିୟନ୍ତ୍ରିତ ହୋଇଥାଏ। ଏହା ଛଡ଼ା ଆପଣ ଚାହିଁଲେ ଏହାର ପତ୍ରକୁ ନିୟମିତ ଚୋବାଇକି ମଧ୍ୟ ଖାଇପାରିବେ। ପିଜୁଳି ପତ୍ରରେ ଚା ପ୍ରସ୍ତୁତ କରି ମଧୁମେହ ରୋଗୀମାନେ ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରିତ ହୋଇଥାଏ। ଏହା ଛଡ଼ା ଏହାର ପତ୍ରରେ ରସକୁ ମଧ୍ୟ ଆପଣ ଅଦାରେ ମିଶାଇ ସେବନ କରିବା ଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରିତ ହୋଇଥାଏ। ଆପଣ ଯଦି ନିୟମିତ ଭାବରେ ସମସ୍ତ ପ୍ରକାର ଶର୍କରା ଜାତୀୟ ଜିନିଷଠୁ ଦୂରେଇ ରହି କେବଳ ପିଜୁଳି ପତ୍ର ଓ ଅଦାରେ ପ୍ରସ୍ତୁତ ଚା ସେବନ କରିବେ, ତେବେ ଓଜନ ହ୍ରାସ ହେବ, କାରଣ ଏଥିରେ ଉଚ୍ଚ ମାତ୍ରାରେ ଆଣ୍ଟି ଆକ୍ସିଡେଣ୍ଟ ରହିଥାଏ ଯାହାକି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ।